ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଈଶ୍ୱରଙ୍କ ଆଶୀର୍ବାଦରୁ ଆପଣମାନେ ଖୁସିରେ, ଶାନ୍ତିରେ ଆଉ ସୁସ୍ଥ ଜୀବନଯାପନ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି କେମିତି ମୁଁ ପାଳ ଛତୁ ବରା ବନେଇଲି। ଫାଷ୍ଟ ଛତୁକୁ ଅପର ଲେୟରକୁ କାଢ଼ିବେ, ସେଥିରେ କିଛି ପାଳ ବି ଲାଗିଥିବ, ତାକୁ କାଢ଼ି ଫିଙ୍ଗିଦେବେ। ଦେନ୍ ଛତୁକୁ ଭଲକି ପରିଷ୍କାର କରି ଧୋଇ ଧୁଆ କରି ଭଲକି ଚିପୁଡ଼ି ଦେବେ। ଦେନ୍ ମୁଁ କିଛି କଞ୍ଚା ଲଙ୍କା ଆଉ କିଛି ରସୁଣ ନେଇ ଶିଳକୁଟାରେ ଭଲକି ଛେଚିଦେଲି। ସେ ପେଷ୍ଟକୁ ଛତୁ ଉପରେ ପକାଇଲି। ପକାଇଲା ପରେ ପାଖରେ କିଛି ପିଆଜ କାଟି ରଖିଥିଲି, ସେ କିଛି କଟା ପିଆଜ ବି ତା ଉପରେ ପକାଇଦେଲି। ଦେନ୍ ଅଳ୍ପ ଟିକେ ଲୁଣ ଆଉ ଅଳ୍ପ ଟିକେ ହଳଦୀ ନେଇ ଭଲକି ପୁରା ଗୋଳାଇଦେଲି। ଆଉ ଛତୁ ପରିମାଣ ଦେଖି ବେସନ ତା ଉପରେ ପକାଇ ଭଲକି ଗୋଳେଇଦେଲି। ଆଜି ତ ସଡ଼ନ୍ ଗ୍ୟାସ୍ ସରିଗଲା, ସୋ କମ୍ପ୍ଲିଟ୍ ପ୍ରୋସେସ୍ ଇଣ୍ଡକ୍ସନ୍ ଚୁଲାରେ ହେଇପାରିଲା ମୋର। ତାୱାରେ ତେଲ ପକାଇଲା ପରେ ଯେତେବେଳେ ଛତୁକୁ ପକାଇବେ, ତାର ସେପ୍ ଟିକେ ଦେଖି ନେବେ, ଚାପି ଚାପି ନେବେ, କାରଣ ଭିତରେ କଞ୍ଚା ରହିଯିବ। ଫ୍ରେଣ୍ଡ, ଏମିତି ମୁଁ ଛତୁର ସେପ୍ ନେଇ ତାୱାରେ ପକାଇଦେଲି। ଦେଖିଲେ ତ ସବୁ ଛତୁ ବରା ଯାକ କ୍ରିସ୍ପି ଦେଖାଉଛି, ବଟ୍ ରିଏଲ୍ ରିଆକ୍ସନ୍ ବାବାଙ୍କ ଠାରୁ ଜାଣିବା। ଆଉ ହଁ, ଏମିତି ଛତୁ ବରା ନିଜ ଘରେ ବନେଇ ଖାଇବେ, କେମିତି ଲାଗୁଛି ମୋତେ କମେଣ୍ଟ କରି ଜଣାଇବେ। ସବୁ ବରା ଯାକ ଲାଲ ଲାଲ ହେଲା ପରେ ତାକୁ ବେଲାରେ କାଢ଼ିଦେଲି। ୱାନ୍ ବାଇ ୱାନ୍ କାଢ଼ିଲା ପରେ ବାବାଙ୍କୁ ଟେଷ୍ଟ କରାଇବି। ବାବା କ'ଣ ରିଆକ୍ସନ୍ ରଖୁଛନ୍ତି ଦେଖିବା ଚାଲନ୍ତୁ। ବାବା, କେମିତି ହେଇଛି କହିଲେ? ସେ କହୁଛନ୍ତି ସୁପର ଟେଷ୍ଟି ହେଇଛି। ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଆଦୌ ଭୁଲିବେ ନାହିଁ।